ନମସ୍କାର ଶ୍ରୋତା ବନ୍ଧୁ। ବେଳେବେଳେ ମନରେ ପ୍ରଶ୍ନ ଉଠେ ଯେ ଆମ ଜୀବନ ନାଟକର ନିର୍ଦ୍ଦେଶକ କିଏ? ସେଇ ନିର୍ଦ୍ଦେଶନାର ଦ୍ୱନ୍ଦ୍ୱ ଭିତରେ ମୋର କିଛି ପଙ୍କ୍ତି କବିତା ଆଢୁଆଳରେ। ଅତୀତ ମୋତେ କେବେ ଆଖି ଉଠେଇ ଚାହେଁ ନା କି ଭବିଷ୍ୟତ ମୋତେ କେବେ ପ୍ରଶ୍ନ କରେ ନା। ଅତୀତ ମୋତେ କେବେ ଆଖି ଉଠେଇ ଚାହେଁ ନା କି ଭବିଷ୍ୟତ ମୋତେ କେବେ ପ୍ରଶ୍ନ କରେ ନା। ମୁଁ ସେଇଆ କରୁଛି, ମୁଁ ସେଇଆ କରୁଛି ଯାହା କେବଳ ବର୍ତ୍ତମାନର ନିର୍ଦ୍ଦେଶନା। ହଁ, ଅତୀତକୁ ବି ନିର୍ଦ୍ଦେଶକ କରିଥିଲି। ହଁ, ଅତୀତକୁ ବି ନିର୍ଦ୍ଦେଶକ କରିଥିଲି, ହେଲେ କିଛି ଦିନ ପାଇଁ, କାରଣ ତା କାହାଣୀରେ ଏତେ ଜ୍ୱଳନ ଯେ ସହି ହେଲା ନାହିଁ। ଜଳିବା ମରିବା ଯେମିତି ତା କାହାଣୀର ନାୟକ ନାୟିକା, ଆଉ ବିରହ ବୋଧେ ଏକମାତ୍ର ଗାୟିକା। ଆଉ ଭବିଷ୍ୟତକୁ ଯଦି ନିର୍ଦ୍ଦେଶକ କରେ, ଆଉ ଭବିଷ୍ୟତକୁ ଯଦି ନିର୍ଦ୍ଦେଶକ କରେ, ତାହେଲେ ତାହା ବୋଧେ ଅପରିପକ୍ୱତାର ପରିଚୟ ହେବ। କାରଣ ଏତେ ଅତୀତ ଦେଖିଲା ପରେ ଭବିଷ୍ୟତ କ'ଣ ବସା ବାନ୍ଧି ପାରିବ? କାରଣ ଏତେ ଅତୀତ ଦେଖିଲା ପରେ ଭବିଷ୍ୟତ କ'ଣ ବସା ବାନ୍ଧି ପାରିବ? ତେଣୁ ବର୍ତ୍ତମାନକୁ ଆଶ୍ରା କରି ବଞ୍ଚିବାଟା ହିଁ ଠିକ୍ ହେବ। ତେଣୁ ବର୍ତ୍ତମାନକୁ ଆଶ୍ରା କରି ବଞ୍ଚିବାଟା ହିଁ ଠିକ୍ ହେବ।